ଦୁର୍ଘଟଣାରେ ପୋଲିସ ଅଧିକାରୀ ମୃତ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ଚିଙ୍ଗୁଡ଼ିପୁର ଛକ ନିକଟରୁ ରାସ୍ତା ଜାମ୍ରୁ ଗାଡ଼ି କ୍ଲିୟର କରୁଥିବା ସମୟରେ ପୋଲିସ ଅଧିକାରୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଗୁରୁତର ଅବସ୍ଥାରେ କଟକ ନେଉଥିବା ସମୟରେ ବାଟରେ ତାଙ୍କର ମୃତ୍ୟୁ ଘଟିଛି। ସୂଚନା, ଆଜି ଭୋରୁ 16 ନମ୍ବର ଜାତୀୟ ରାଜପଥ ଚିଙ୍ଗୁଡ଼ିପୁର ଛକ ନିକଟରେ ହଠାତ୍ ରାସ୍ତା ଜାମ୍ ହୋଇଯାଇଥିଲା। ଏହି ସମୟରେ ଏନ୍ଏଚ୍ ପେଟ୍ରୋଲିଂ ଦାୟିତ୍ୱରେ ଥିବା ଏସ୍ପିଓ ସୁଜିତ ପାଣ୍ଡବ ରାସ୍ତାରେ ଠିଆ ହୋଇ ଗାଡ଼ିଗୁଡ଼ିକୁ ପାସ୍ କରୁଥିଲେ। ଏହି ସମୟରେ ସେଠାରେ ଥିବା ଡାଇଭର୍ସନ ନିକଟରେ ଏକ ଟ୍ରକ୍ ପୋଲିସ ଅଧିକାରୀଙ୍କ ଉପରେ ଚଢ଼ି ଯାଇଥିଲା। ନ୍ୟାସନାଲ୍ ହାଇୱେ ଟିମ୍ରେ ମୁଁ ଡ୍ୟୁଟି କରୁଥିଲି। ସେଠି ରୋଡ଼ ଉପରେ, କୋର୍ଟ ଆଗକୁ ଯେଉଁ ବ୍ରିଜ୍ଟା, ବ୍ରିଜ୍ ପାଖରେ ଡାଇଭର୍ସନ୍ ଗୋଟେ ଅଛି, ସେ ଜାମ୍ ହେଇଗଲା। ଗାଡ଼ି ଆସିଲେ, ସାର୍ କହିଲେ, ସେଠି ଜାମ୍ ହେଇଗଲାଣି, ଚାଲ। ଆସିଲୁ, ଆସିକି ଡାଇଭର୍ସନ୍ ରୋଡ଼ କ୍ଲିୟର କରୁ, କ୍ଲିୟର କରି ସେପଟ ସାଇଡ଼୍କି ଠିଆ ହେଇଛୁ। ସେ ଗାଡ଼ିଟା ସେପଟରୁ ଆସିଲା, ଡାଇଭର୍ସନ୍ରେ କଟିକି ଯିବା କଥା, ସେ ଆସିଲା ସିଧା ମାଡ଼ିକି। ସାର୍, ମୁଁ ପାସ୍ କରିଯାଇଛି, ସାର୍ଙ୍କ କୁ ନେଇକି ସେ ଯେଉଁ ଗେଟିକାଣ୍ଡି ଭିତରେ ଭର୍ତ୍ତି କରିଦେଇଛି। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନା ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହକୁ ଯାଜପୁର ମେଡିକାଲକୁ ନିଆଯାଇଥିଲା। ତାଙ୍କର ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଏହି ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଓ ଡ୍ରାଇଭରକୁ ଧାମନଗର ପୋଲିସ ଅଟକ ରଖି ଘଟଣାର ତଦନ୍ତ କରୁଛି। ସୁଜିତ ପାଣ୍ଡବ ପୂର୍ବରୁ ସେନା ନିବୃତ୍ତ ଥିଲେ। ବ୍ୟୁରୋ ରିପୋର୍ଟ, ସିଟି ଖବର, ଭଦ୍ରକ।